ମା ଆତ୍ମା ହେଉଛି ଏକ ଚିନ୍ମୟ ସତ୍ତା। ଏହା ପରମାତ୍ମାର ଏକ ଅଂଶ ବିଶେଷ, ଯେଉଁ ପରମାତ୍ମାଙ୍କ ସହ ଜୀବର ରହିଛି ଅଖଣ୍ଡ ସମ୍ପର୍କ। ଆତ୍ମା ସ୍ୱତନ୍ତ୍ର ଅଟେ। ଏହା କୌଣସି ବ୍ୟକ୍ତି, ପଦାର୍ଥ ବା କ୍ରିୟାର ଅଧସ୍ତନ ନୁହେଁ। ମନୁଷ୍ୟ ଏ ସ୍ଥୂଳ ଶରୀର ମୃତ୍ୟୁ ପରେ ମାଟିରେ ମିଶିଯାଏ, ହେଲେ ଆତ୍ମା ଅବିନାଶୀ, ଅକ୍ଷୟ। ଏ କଥା ଶ୍ରୀମଦ୍ ଭାଗବତ ଗୀତା, ଭାଗବତ, ବେଦ ବେଦାନ୍ତର କଥା। ଭଲ କାମ କରୁଥିବା ବ୍ୟକ୍ତିର ଆତ୍ମା ହେଉଛି ପୁଣ୍ୟାତ୍ମା, ଆଉ ନାନା କୁକର୍ମରେ ଜଡ଼ିତ ପାପୀର ଆତ୍ମା ପାପାତ୍ମା। ପୁଣ୍ୟାତ୍ମାଗୁଡ଼ିକ ନିଜର କର୍ମଫଳ ଅନୁସାରେ ପରମାତ୍ମାଙ୍କ ସହ ମିଶିବା ପାଇଁ ଊର୍ଦ୍ଧ୍ୱଗାମୀ ହୋଇଥାଏ, ଆଉ ପାପାତ୍ମା ନରକଗାମୀ ହୋଇ କଷ୍ଟ ଭୋଗ କରେ। ଏ କଥା ମଧ୍ୟ ଗୀତା ଭାଗବତର କଥା। ନଦୀ ସାଗରରେ ମିଶି ସତ୍ତା ହରାଇବା ପରି ପ୍ରତିଟି ଆତ୍ମାର ଲକ୍ଷ୍ୟ ପରମାତ୍ମା ସହ ମିଳନ। ତେଣୁ ମନୁଷ୍ୟକୁ ସେଥିପାଇଁ କର୍ମ କରିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ। ମନୁଷ୍ୟକୁ ଭଗବାନ ବିବେକ ଦେଇଛନ୍ତି, ଯାହା ପଶୁପକ୍ଷୀ